ଆରେ ବାହାରିଲ ନା ବାହାରନ? ସରିଲାଣି। ସରିଲାଣି ଆଉ କେତେ ସମୟ ଲାଗିବ? ଦେଖନ୍ତୁ ଆଜି ଗୋଟେ ଆନିଭର୍ସରୀ ସେ ବାହାରିବ ବୋଲି ମାନେ ଆଜିକି ମାନେ ଯିବ ବୋଲି ମାନେ ଏତେ ଟାଇମ୍ ଲାଗୁଛି ତାର କିନ୍ତୁ ମେକଅପ୍ ହେଲା ବେଳକୁ ଏଇଥିରେ ସମୟ ଲାଗୁଛି। ତାହେଲେ ଆମେ ଯିବା କେତେବେଳକୁ ଯିବା? 9ଟା ବେଳକୁ? ପୁରା ହିରୋ ଆଉ ପୁରା ସମ୍ବଲପୁରୀ ଆଉ ପୁରା ଝାକାସ୍ ହିରୋ। ଆମର ଆମ୍ବୁଡ କେମିତି ଶୋଇଲାଣି? ତାର କ'ଣ ହେଇଗଲାଣି? ଆମେ ଯିବା ପାଇଁ ତାର କ'ଣ ହେଇଗଲାଣି? ରାମ୍ବୁଡୁ ତୋର ମନ ଖରାପ? କ'ଣ କହୁଛୁ? କ'ଣ କହୁଛୁ ତୁ? ହେଁ କ'ଣ କହୁଛୁ ତ? ତୋ ମନ ଖରାପ ହେଇଯାଇଛି? ତ ଯିବା ବର୍ତ୍ତମାନ ଅଗଣା ଯିବା। ଚାଲ ଯିବା। ଏଠି ବସିଥା, ତୋ ପାଇଁ ପନିର ଚିକେନ ସବୁ ବସିବ। ଏଠି ବସିଥା, ୱେଟ୍ କରୁଥା, ଆମେ ଆସୁଛୁ ହେଲା। ସମସ୍ତେ ବ୍ଲୁ ବ୍ଲୁ ଖାଇ ଦେଇଛୁ ତ ବ୍ଲାକ୍ ଖାଉନୁ। ତ ପୁଣି ଧୀରେ ଧୀରେ ଯିବାର ଅଛି। ରାତି ଟାଇମ୍ଟା ଆଉ ଗାଡ଼ି ବି ସବୁ ଯେମିତି ଚଲାଉଛନ୍ତି ସେ ମାନୁନାହାନ୍ତି। ଆମକୁ ବି ସବୁ ରେଗୁଲେସନ୍ ମାନିବାର ଅଛି, ଯିବାର ଅଛି। ଆମ ଜୀବନ ଆମ ହାତରେ। କ'ଣ କରିছে ବୁଝିଲେ? ମାନେ କ'ଣ କହିଲେ? ଆମ ଜୀବନ ଆମ ହାତରେ ନା, ମାନିକି ଯିବାର ଅଛି। ତ ଏ ତ କିଛି ମାଡ଼ରେ ଏ ଆଉ ଆମ ସେଫ୍ଟି ଆଉ ଧୀରେ ଧୀରେ କୋଡ଼ଟା। ତ ଏଇଟା ହେଉଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ଏଇଟା ଆମର ବାହାର କଣ୍ଟ୍ରି ଟାଇପ୍ର ହିଁ କରିଛି। କହୁଥିଲେ କି ଏଇଟା ଛୋଟ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ଆମେ ଚାଲୁଛୁ। ଗୋଟିଏ ଆଗକୁ ଆଗ ଦେଖନ୍ତୁ କ'ଣ ସବୁ ହେଉଛି। ତ ଫାଇନାଲି ଆମମାନେ ଆସି ପହଞ୍ଚିଗଲୁ ଆମମାନଙ୍କର ଲକ୍ଷ୍ୟସ୍ଥଳରେ। ଆମମାନଙ୍କର ଲକ୍ଷ୍ୟସ୍ଥଳ ଏତେ ଯେ ଲମ୍ବା ମୋତେ ଜଣା ହିଁ ନଥିଲା। ସତରେ ଭାବିନେଲେ କି ସାଙ୍ଗମାନେ? ନାଇଁ ମୋ ଏତେ ହିଁ ଲମ୍ବା ନଥିଲା। ଆମମାନଙ୍କର ଲକ୍ଷ୍ୟସ୍ଥଳ ସେଇ ପଟିଆରେ ହିଁ ଥିଲା, ମାନେ ଆଙ୍ଗନ ରେଷ୍ଟୁରାଣ୍ଟରେ। ଆଉ ଆଙ୍ଗନ ରେଷ୍ଟୁରାଣ୍ଟରେ ଆମର ସେ ପଟିଆରେ ହିଁ ଅଛି। ତ ସେଠି ଆମେ ଆସି ପହଞ୍ଚିଗଲୁ। ତ ଭିତରକୁ ଏଣ୍ଟ୍ରି କରିବାରେ ଲାଗିଲୁ। ଏଣ୍ଟ୍ରି କରୁ କରୁ ପଛପଟୁ ଭାଇନାଟା ଆସି ମୋତେ ଚାହୁଁଛନ୍ତି, କ'ଣ ଏ ଲେଡ଼ିଜ୍ଟା ଏମିତି ଭିଡ଼ିଓ ସୁଟ୍ କରୁଛି, ଫଟୋ ସୁଟ୍ କରୁଛି। ଦେଖୁନାହାନ୍ତି ମୋ ହଜବେଣ୍ଡକୁ କେମିତି ଚାହିଁକି ମୋତେ ପୁରା ଆବା କାବା ହେଇକି ଚାହୁଁଛନ୍ତି। ମୋତେ ତ ଭାରି ହସ ଲାଗୁଛି। ପ୍ରଥମ କରି ସତେ ମୁଁ ମୋବାଇଲ ଧରୁଛି, ସେମିତି ମୋତେ ଚାହୁଁଛନ୍ତି ସମସ୍ତେ। ଆଉ ଏମିତି ଭାବୁ ଭାବୁ ଭିତରକୁ ଏଣ୍ଟ୍ରି। ମୋ ସ୍ୱାମୀ ତ ବହୁତ ଆଗେ ଆଗେ ଚାଲୁଛନ୍ତି, ମୋତେ ପୁରା ପଛରେ ଛାଡ଼ୁଛନ୍ତି, କାରଣ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଯେଉଁମାନେ ଭିଡ଼ିଓ କରନ୍ତି ସେମାନେ ନା ଖାଇବାରେ ମନ ଦିଅନ୍ତି ନା କିଛି ଦେଖିବାରେ। ସେ ତ ଲାଗି ରୁହନ୍ତି ଭିଡ଼ିଓ ସୁଟ୍ରେ। ଯେମିତି ମୋର ଭାଗ୍ୟ ପଡ଼ିଛି ଭିଡ଼ିଓ ସୁଟ୍ କରିବାରେ। ଆଉ କ'ଣ, ବ୍ଲଗର ମାନଙ୍କର ଏଇଆ ହେଉଛି ଗୋଟେ ଖରାପ ଅବସ୍ଥା। ଯେଉଁଠିକୁ ଯିବେ ହାତରେ ଗୋଟେ ଧରିଥିବେ ଡବା ଭରିକା। ଆଉ କ'ଣ, ନା ଖାଇବା ନା ପିଇବା, କିଛି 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 ନାହିଁ। ତ ଛାଡ଼ନ୍ତୁ ସେସବୁ କଥା, ଅବସ୍ଥା ତ ଏଇଆ ହିଁ। ତ ଆମେ ଷ୍ଟାର୍ଟରରେ ମଗେଇ ଦେଇଥିଲୁ ମସରୁମ୍ ସଲ୍ଟ ଆଣ୍ଡ ପେପର, ତା ସହିତ ପନିର ବିଟ୍ ପାପଡ଼ି କବାବ। ତ ଯେହେତୁ ସେ ମାନେ ଆମର ଦେବସ୍ନାନ ପୂର୍ଣ୍ଣିମା ଥିଲା, ତ ଭେଜ୍ ଖାଇବାର ହିଁ ଥିଲା। ଆମେ ମେନ୍ କୋର୍ସରେ ମଗେଇଥିଲୁ ମସରୁମ୍ ସଲ୍ଟ ଆଣ୍ଡ ପେପର, ତା ସହିତ ପନିର ବିଟ୍ ପାପଡ଼ି କବାବ। ଖାଇବା ବି ବହୁତ ଟେଷ୍ଟ ଥିଲା, ବହୁତ ଭଲ ଥିଲା। ଆଉ ଆରେ ୱାଓ, ଡେକୋରେସନ୍ ବହୁତ ମସ୍ତ ହେଇଛି। ଆମ ଦୁଇ ଜଣଙ୍କ ନାଁକୁ ନେଇ ହାପି ଆନିଭର୍ସରୀ ପୁରା ଲେଖାଯାଇଛି, ପୁରା ଲାଇଟିଂ। ଆଉ ଡେକୋରେସନ୍ ପୁରା ମୋ ମନକୁ ପାଇଗଲା। ହଜବେଣ୍ଡଙ୍କ ପାଖରେ ଯେଉଁ ଭାଇ ଜଣକ ଠିଆ ହେଇଛନ୍ତି ଅକ୍ତର ଭାଇ, ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ହିଁ ଏସବୁ କରିପାରୁଛନ୍ତି, ତାଙ୍କରି ପାଇଁ ଏସବୁ ସମ୍ଭବ। ଆଉ ଏତେ ଡେକୋରେସନ୍, ଆଉ ଏତେ ଲାଇଟିଂ, ଏସବୁ ଡେକୋରେସନ୍ ଦେଖିକି ମୋ ମନ ବି ପୁରା ଲାଇଟିଂ। ତ ସାଙ୍ଗମାନେ, ତ ଏହି ଦିନକୁ ସମସ୍ତ ମାନେ ଦୁନିଆର ସମସ୍ତ ପ୍ରତ୍ୟେକଟି ସ୍ୱାମୀ ସ୍ତ୍ରୀ ଚାହିଁ ରହିଥାନ୍ତି ଏଇ ଦିନଟା କେବେ ଆସିବ, ମାନେ ମ୍ୟାରେଜ୍ ଆନିଭର୍ସରୀ। ଯିଏ ବି ଯେଉଁ ଉପାୟରେ ବି ସେଲିବ୍ରେସନ୍ କରନ୍ତୁ, ଖୁସିରେ ରହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ଆଉ ଏ ଦିନଟି ପ୍ରତ୍ୟେକଟି ସ୍ୱାମୀ ସ୍ତ୍ରୀ ପାଇଁ ବହୁତ ବଡ଼ ଖୁସିର ଦିନ। ସମସ୍ତେ ଖୁସିରେ ହିଁ ଏନ୍ଜୟ କରନ୍ତୁ। ଖୁସିରେ ରହିବା ଆଉ ଅନ୍ୟମାନଙ୍କୁ ବି ଖୁସିରେ ରଖିବା। ତ କେକ୍ କଟିଂ ଫିନିଶ। ଏବେ କେକ୍ଟା
ଖୁଆଖୁଇ ଚାଲିଛି। ଏଇ 2-3 ଥର ଖୁଆଖୁଇ ହେଲାଣୁ, କାହିଁକିନା ଫଟୋ ସୁଟ୍ ଚାଲିଛି। ଆଉ କ'ଣ, ଫଟୋ ସୁଟ୍ ଯେପର୍ଯ୍ୟନ୍ତ ଚାଲିବ ସେ ପର୍ଯ୍ୟନ୍ତ କେକ୍ଟା ଖାଉଥିବୁ। ଆଉ ୟା ଭିତରେ ସେଠି ବି ଅନ୍ୟମାନଙ୍କୁ କେକ୍ ଦେଲୁ। ତ ସେଟାକ ଡେକୋରେସନ୍ ଦେଖି ମୋ ମନ ପୁରା ଖୁସି। ତ ଏସବୁ ସରି ଏବେ ଚାଲିଲୁ ମେନ୍ କୋର୍ସ ଖାଇବା ପାଇଁ। ତ ମେନ୍ କୋର୍ସରେ ଅର୍ଡ଼ର କରିଦେଲୁ ଭେଜିଟେବୁଲ୍ ଦିୱାନି ହାଣ୍ଡି, ତା ସହିତ ରୁଟି ଆଉ ନାନ୍। ମୋର ଖାଇବାର କି ମନ, ମୁଁ କେମିତି କହୁଛି ଫଟୋଟା ସୁଟ୍ କରିବି, ଭିଡ଼ିଓଟା କରିବି, ଏଇଠି ମୋର ମନ। କାହିଁକିନା ସେଠାକାର ପୁରା ଆମର ଯେଉଁ ଡେକୋରେସନ୍ ପୁରା ଲାଇଟିଂ ଆଉ ନ୍ୟାଚୁରାଲ୍ ଗଛ, ନ୍ୟାଚୁରାଲ୍ ଫୁଲ, ତ ଦେଖିକି ମୋ ମନ ପୁରା ଗାର୍ଡେନ୍। ମୋ ମନ, ମୋ ମାନେ ମୋ ହୃଦୟ ସବୁ ଗାର୍ଡେନ୍। ଖାଇବାକୁ କେତେ ତଳେ ଭାବିଥିଲେ ଚାଲ। ମାନେ ବର୍ତ୍ତମାନ ଆମର ଆନିଭର୍ସରୀ ସେଲିବ୍ରେସନ୍ ଫିନିଶ୍। ଆଉ ଏବେ ଘରକୁ ବାହାରୁଛୁ, ଯାହା ଯେମିତି ଆଜି କଟିଲା। ଆଉ ଭଲ କଟିଲା ଆମର ଅଗଣା ରେଷ୍ଟୁରାଣ୍ଟରେ, ନାଇଁ କି ଆଙ୍ଗନ ମାନେ ଅଗଣା ନା ନାଇଁ। ତ ସାଙ୍ଗମାନେ ଭଲରେ ଆସି ଘରେ ପହଞ୍ଚିଗଲୁ। ଯାହା ବି ହେଲେ ଲେଟ୍ ହେଇଗଲାଣି, 11:30 ପାଖାପାଖି, 11:30 ପାଖାପାଖି ହେଇଗଲାଣି। ଆଉ ମୋର ଆନିଭର୍ସରୀଟା ମାନେ ଆମର ଆନିଭର୍ସରୀଟା ଆଜି ଭଲରେ ହେଇଗଲା। ସେଲିବ୍ରେସନ୍ ପୁରା ଭଲରେ ଫିନିଶ୍। ପୁଣି ଦେବସ୍ନାନ ପୂର୍ଣ୍ଣିମା ଥିଲା, ତା ସହିତ ଆମ ଆନିଭର୍ସରୀ, ମାନେ ବହୁତ ଖୁସି ଲାଗିଲା। ଆଜିର ଦିନଟା ବହୁତ ଭଲରେ କଟିଲା, ଠାକୁରଙ୍କ ଦର୍ଶନ ବି ହେଲା, ବହୁତ ଶାନ୍ତି ଲାଗିଲା। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ବାଏ ବାଏ, ଟେକ୍ କେୟାର।